ଆଫଗାନିସ୍ତାନ ବିରୁଦ୍ଧ ଟି-20 ଶୃଙ୍ଖଳା ପାଇଁ ଘୋଷଣା ହେଲା ଭାରତୀୟ ଦଳ। ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତା 11 ତାରିଖ ଗୁରୁବାରଠାରୁ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଟି-20 ଶୃଙ୍ଖଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଶୃଙ୍ଖଳା ପାଇଁ ଆଫଗାନିସ୍ତାନ ପୂର୍ବରୁ ନିଜ 19 ଜଣିଆ ଦଳ ଘୋଷଣା କରିସାରିଛି। ତେବେ ଗତକାଲି ଭାରତ ମଧ୍ୟ ତାର ଖେଳାଳି ତାଲିକା ଘୋଷଣା କରିଛି। ତେବେ ଆଫଗାନିସ୍ତାନ ବିରୁଦ୍ଧ ଟି-20 ଶୃଙ୍ଖଳା ପାଇଁ ଘୋଷଣା ହୋଇଥିବା ଦଳରେ କେଉଁ ଖେଳାଳିମାନଙ୍କୁ ସ୍ଥାନ ଦିଆଯାଇଛି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ରୋହିତ ଏବଂ ବିରାଟ କୋହଲି 2024 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇବା ଉଚିତ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିରୁଦ୍ଧରେ ଆରମ୍ଭ ହେବାକୁ ଥିବା ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ପାଇଁ ବିସିସିଆଇ ଭାରତୀୟ ଦଳ ଘୋଷଣା କରିଛି। ରୋହିତ ଶର୍ମାଙ୍କ ହାତରେ ଦଳର ଦାୟିତ୍ୱ ଦିଆଯାଇଛି ଏବଂ ବିରାଟ କୋହଲିଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଆଫଗାନିସ୍ତାନ ବିରୁଦ୍ଧରେ 11 ଜାନୁଆରୀ ଠାରୁ ଆରମ୍ଭ ହେବାକୁ ଯାଉଛି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା। ଏହି ଶୃଙ୍ଖଳା ପାଇଁ ଭାରତୀୟ ଦଳର ଦାୟିତ୍ୱ ପୁଣି ଥରେ ରୋହିତ ଶର୍ମାଙ୍କ ହାତରେ ଦିଆଯାଇଛି ଏବଂ ବହୁତ ଦିନ ପରେ ପୁଣି ଥରେ ବିରାଟ କୋହଲିଙ୍କର ଟି-20 ଦଳରେ ପ୍ରତ୍ୟାବର୍ତ୍ତନ ହୋଇଛି। ଶୁଭମନ ଗିଲ୍ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ମଧ୍ୟ ଦଳରେ ଜାଗା ଦିଆଯାଇଛି ଏବଂ ଋତୁରାଜ ଗାଇକୱାଡ଼ଙ୍କୁ ଦଳରେ ଜାଗା ମିଳିପାରିନାହିଁ। ତେବେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ନିଜର ବୋଲିଂରେ ଧମାଲ ମଚାଇଥିବା ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କ ଯୋଡ଼ିକୁ ଟି-20 ଶୃଙ୍ଖଳା ପାଇଁ ବିଶ୍ରାମ ଦିଆଯାଇଛି। ତେବେ ଦ୍ରୁତ ବୋଲିଂର ଲିଡ୍ ଅର୍ଶଦୀପ ସିଂଙ୍କ ହାତରେ ରହିବ ଏବଂ ତାଙ୍କ ସହିତ ଆଭେଶ ଖାନ ଏବଂ ମୁକେଶ କୁମାରଙ୍କୁ ଦଳରେ ସ୍ଥାନ ମିଳିଛି। ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏହି ଟି-20 ଶୃଙ୍ଖଳା ପାଇଁ ବିଶ୍ରାମ ଦିଆଯାଇଛି। ଅଲରାଉଣ୍ଡର ଭାବରେ ଅକ୍ଷର ପଟେଲ ଏବଂ ୱାଶିଂଟନ ସୁନ୍ଦରଙ୍କୁ ଜାଗା ମିଳିଛି। ସ୍ପିନ୍ ବିଭାଗର ଦାୟିତ୍ୱ ରବି ବିଷ୍ଣୋଇଙ୍କୁ ଦିଆଯାଇଛି। ଏହି ଟି-20 ଶୃଙ୍ଖଳା ପାଇଁ ବଛାଯାଇଥିବା ଦଳରେ ଶିବମ ଦୁବେ ମଧ୍ୟ ନିଜର ଜାଗା ବନାଇବାରେ ସଫଳ ହୋଇଛନ୍ତି। ଶିବମଙ୍କ ସହିତ ବ୍ୟାଟିଂ ଲାଇନ୍ ଅପ୍ରେ ରିଙ୍କୁ ସିଂ, ତିଲକ ବର୍ମା, ଜିତେଶ ଶର୍ମାଙ୍କୁ ମଧ୍ୟ ସାମିଲ କରାଯାଇଛି। ସଞ୍ଜୁ ସାମସନ ମଧ୍ୟ ଆଫଗାନିସ୍ତାନ ବିରୁଦ୍ଧରେ ବ୍ୟାଟ୍ରେ ରଙ୍ଗ ଜମାଇବାରେ ନଜର ଆସିବେ। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଦଳରେ ସୁଯୋଗ ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଭାରତ ଆଫଗାନିସ୍ତାନକୁ ସହଜରେ ହରାଇ ପାରିବ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।